हेलो फ्रेंड, जय जगन्नाथ। मोर ए मिनी ब्लॉग को आपण मानक स्वागत करुछि। आसନ୍ତୁ ଦେଖିବା ଆଜିର ଏଇ ଶେଷ ରଜରେ ମୁଖ ଭଲ ଟାଇପ୍ର ମେକଅପ୍ ନେଉଛି ଆଉ କେଉଁ ଜାଗାକୁ ସବୁ ବୁଲିବାକୁ ଯାଉଛି। ଆସନ୍ତୁ ମୋ ସହ ଯିବା ଆଉ କ'ଣ ସବୁ ମୁଁ କରୁଛି ଦେଖିବା। ତ ମୁଁ ଗାଧୋଇ ପାଧୋଇ ଆସି ଟିକେ ମଶ୍ଚର ଲଗାଇଦେଲି। ମଶ୍ଚର ଲଗାଇ ସାରିଲା ପରେ ଟିକେ ମୁଁ ଲିପ୍ ବାମ୍ ଲଗାଇଦେଲି। ଲିପ୍ ବାମ୍ ଲଗାଇକି ତ ମୁଁ ଡ୍ରେସ୍ଟା ବାହାର କରିଦେଇ ମୋ ପାଇଁ ଗୋଟେ ନୂଆ ଡ୍ରେସ୍ କରିଥିଲା। ଡ୍ରେସ୍ଟାକୁ ଦେଖିଦେଉଛି ମୋ ଉପରେ କେମିତିଆ ଲାଗୁଛି ଡ୍ରେସ୍ଟା। ତାପରେ ମୋତେ କାଜଲଟା ଭଲ ଲାଗେ ବୋଲିକିନା ମୁଁ ଟିକେ କାଜଲ ଲଗାଇଦେଲି। କାଜଲ ଲଗାଇ ସାରିଲା ପରେ ଟିକେ ଲିପଷ୍ଟିକ୍ ଲଗାଇଲି। ଲିପ୍ ବାମ୍ ଲଗାଇଥିଲି ତ ଲିପଷ୍ଟିକ୍ ଟିକେ ଲଗାଇଦେଲି। ସେପଟେ ଦେଇ ମେକଅପ୍ ନେଉଛି। ଏପଟେ ମୁଁ ଟିକେ ଚୁଟି ଖୋଲିଦେଲି ଚୁଟିଟା କୁଣ୍ଡିବା ପାଇଁକି। ତ ମୋତେ ନର୍ମାଲ୍ ହେୟାର ଷ୍ଟାଇଲ୍ ପସନ୍ଦ, ତ ସେଥିଲାଗି ମୁଁ ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ ଗୋଟେ କରିଦେଲି। ହେୟାର ଷ୍ଟାଇଲ୍ଟା କରିସାରିଲା ପରେ ମୁଁ ଦିଦିକି ଡାକିଲି, ସେ ମୋତେ ଟିକେ ଆଇଲାଇନ୍ ଲଗାଇଦେଲେ। ମୁଁ ଆଇଲାଇନ୍ ଲଗାଇ ପାରିବିନି, ତ ତାପରେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି। ତ ଆମେ ଦୁଇ ଭଉଣୀ ସାଙ୍ଗ ହୋଇକି ମନ୍ଦିର ଚାଲିଲୁ। ତ ବାଟରେ ଟିକେ ଦେଖିଥିଲେ ଆମେ କେମିତିଆ ଲାଗୁଛୁ। ତ ଆଜି ମଙ୍ଗଳବାର ଥିଲା, ତ ସେଥିପାଇଁ ଆମେ ମନ୍ଦିର ଯାଇଥିଲୁ ଦିଦିର ମୋର ସାଙ୍ଗ ହୋଇକି। ଦିଦି ସେଥିରେ ଟିକେ ଦୀପ ଜାଳିଦେଲା, ପୂଜା କରିଦେଲା। ସେଠି ପୂଜା ସରିଲା ପରେ ଆମେ ଶିବ ମନ୍ଦିର ଗଲୁ। ଶିବ ମନ୍ଦିର ପାଖରେ ଆମର ପୂଜା ସାରି ତାପରେ ଦୋଳି ଖେଳିବାକୁ ଚାଲିଲୁ। ତ ଦୋଳି ଖେଳିବା ପାଖରେ ତ ସେଠି ଛୋଟ ଛୋଟ ପିଲା ସବୁ ଖେଳି, ତାଙ୍କୁ ଆଜି ବାହାର କରିଦେଲୁ, କହିଲେ ଆମେ ଆଜିରେ ଖେଳିବୁ। ତ ଆମେ ଟିକେ ଫଟୋ ଭିଡ଼ିଓ ଉଠାଇଦେଲୁ। ତ ତାକୁ ମୁଁ ଟିକେ ଦେଖିଲି। ତାପରେ ଆମ କାମ ସରିଲା, ତ ଆମେ ଘରକୁ ରିଟର୍ନ କଲୁ। ବାଏ ବାଏ, ଜୟ ଜଗନ୍ନାଥ। ଏବେ ନେକ୍ସଟ ଭିଡ଼ିଓ ଦେଖା ହେବା।